ମତେ ସିନିୟର୍ ଭଏସମ୍ୟାନ୍ ଦାୟିତ୍ୱ ମିଳୁଛି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ଭାଇ ପ୍ରତି ନା କାମ ଆଉ ଭଏସ୍ ପ୍ରେସିଡେଣ୍ଟ କ'ଣ କରିବେ, କିଏ କ'ଣ ଭଏସ୍ ପ୍ରେସିଡେଣ୍ଟ କାହା ଦ୍ୱାରା କାହା ସେପାଦ ସେମିତି କିଛି ନାହିଁ। ମୁଁ ଦେଇଛନ୍ତି ଥ୍ୟାଙ୍କସ୍ ଟୁ ପି ସି ସଭାପତି ଏବଂ ଚେଲା କୁମାର, ବହୁତ ବହୁତ ଧନ୍ୟବାଦ। ଏବଂ ଏଆଇସିସିର ସଭାପତି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ପୁରୁଣା ଏକଣ୍ଡେ ବରିଷ୍ଠ ଭଏସ୍ ପ୍ରେସିଡେଣ୍ଟ ଦେଇଛନ୍ତି। ଚର୍ଚ୍ଚା ମୁଁ କାହାକୁ ରିକ୍ୱେଷ୍ଟ କରିନି, ମୁଁ କାହାକୁ ରିକ୍ୱେଷ୍ଟ କରିନି କି ମୁଁ କାହାକୁ କହିନି ମୋତେ ଭଏସ୍ ପ୍ରେସିଡେଣ୍ଟ କର କି ୱାର୍କିଂ ପ୍ରେସିଡେଣ୍ଟ କର, ମୁଁ କାହାକୁ ରିକ୍ୱେଷ୍ଟ କରିନି। ମୁଁ ଏତିକି ଜାଣିଛି, ମୋ ଉପରେ ମୋ ନିଜର କନଫିଡେନ୍ସ ଅଛି ଯେ ମୁଁ ମୋ ଉପରେ ମୋର କାହା ଦୟାରେ ଆଶୀର୍ବାଦ, କାହାର ଆଶୀର୍ବାଦରେ ଦୟାରେ ହେବା ମୁଁ ଚାହେଁ। ଆପଣ ଖୁସି ନାହାନ୍ତି କମିଟିରେ? କାହିଁ ଖୁସି ନୁହଁ, 150-200 ଲୋକ କମିଟିରେ ଅଛନ୍ତି, ଖୁସି କାହିଁ ହେବେ? ଜାଣିନି, ମୁଁ ଜାଣିନି, ସେଟା ଶରଦ ପଟ୍ଟନାୟକ ଜାଣିଥିବେ, ଚେଲା କୁମାର ଜାଣିଥିବେ, ମୁଁ ଜଣାନି। ପଲିଟିକାଲ ଏଫେୟାର୍ସ ଗୋଟେ ନୂଆ କମିଟି ଗଠନ କରୁଛନ୍ତି, ସିନିୟର ଚାରିଥର ବିଧାୟକ ହେଲୁ, ଚାରିଥର ବିଧାୟକ ହେଲୁ, ଆପଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି, ମୋତେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ନା କ'ଣ? ଚାରିଥର ତ ବିଧାୟକ ହେଲୁ, ଲୋକଙ୍କର ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ କୋରାପୁଟ ଜୟପୁର ଲୋକଙ୍କ ଆଶୀର୍ବାଦ, ଚାରିଥର ବିଧାୟକ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବେ ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି, କିନ୍ତୁ ମୋର ଏ କମିଟି ରହିବା ପାଇଁ ଇଚ୍ଛା ନାହିଁ। କାହିଁକି କାହିଁକି ରହିବୁ ଏଠି? ଆମେ ନିଜର ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଆମର ହେବ, କମିଟି ହେଲେ କେଉଁଠି କେଉଁଠି ଦାୟିତ୍ୱ ଦେବେ ଆମେ ଯାଇପାରିବୁନି, ପଦ ନେଇକିରି କାମ ନ କଲେ ଅସୁନ୍ଦର କଥା, ନିନ୍ଦନୀୟ ଘଟଣା। ଯେହେତୁ ପଦ ନେଇଛୁ ମାନେ କାମ କରିବାକୁ ପଡ଼ିବ, ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୋ ଟାଇମ୍ ଦେବାଟା କଷ୍ଟ ହେଇଯାଉଛି, ମାନେ ବୁଲା ମୋର ଇଏ ଅଛି, ମୁଁ କୋଭିଡ଼ରୁ ଉଠିଛି, ମୋର ପଦ ଆବଶ୍ୟକତା। ଅସନ୍ତୋଷ ନା ଆପଣଙ୍କର? ନାଇଁ ନାଇଁ, ଏଇଟା ମୁଁ ମେଣ୍ଟାଲି ପ୍ରିପେୟାର, ମୁଁ କୌଣସି ପଦପଦ ରହିବାକୁ ଚାହେଁନି। ଚର୍ଚ୍ଚା ହେଉଛି ନାଇଁ ନାଇଁ, ମୀନାକ୍ଷୀ ବାହିନୀ ପ୍ରତି ତ ମୀନାକ୍ଷୀ ବାହିନୀ ତ ଆଗରୁ ରିଜାଇନ୍ ଦେଇଛନ୍ତି, ଏବେ ଯଦି କିଛି ପଦ ଦେଇଛନ୍ତି କି ମୁଁ ଜାଣିନି, ଯଦି ଦେଇଛେ ବୋଲି ବି ରିଜାଇନ୍ ଦେଇପାରନ୍ତି, ଯଦି ହେଇଛେ ବୋଲି ତାଙ୍କର ଇଚ୍ଛା ନାହିଁ, କୌଣସି ପଦ ବି ଇଚ୍ଛା ନାହିଁ ଆମ ଘରର କାହାକୁ। ସେଠି ଆପଣଙ୍କର ହେଇଥିବ କ'ଣ ହେଇଥିବ, ମୋତେ ମୀନାକ୍ଷୀ ବାହିନୀ ପ୍ରତି ରହିବେ କି ନ ରହିବେ ସେ କଥା ସଭାପତି, ଏ କଥା ତ ମୋତେ ଶରଦ ପଟ୍ଟନାୟକ କି ଏଆଇସିସି କି କିଏ ମୋତେ ପଚାରିନାହାନ୍ତି। ଥରେ ଶରଦ ପଟ୍ଟନାୟକ କହୁଥିଲେ MP ଲେଖିଛନ୍ତି କାହା ଭୋଟ ଦେବା ପାଇଁ, ତୁ କ'ଣ ଚାହୁଁଛୁ ବୋଲି ମୋତେ ଜଣା ନାହିଁ କିଛି, ଲେଖିଛନ୍ତି ଆଉ କାହାକୁ ଚାହୁଁଛୁ କି, ତମ ଇଚ୍ଛା। ମୁଁ ତ ଆହିଁରେ ଆମେ ତ ଇଣ୍ଟରେଷ୍ଟ ନାହିଁ, ଆମେ ତ ଚାହୁଁନୁ ଆମେ ଜିଲ୍ଲା ସଭାପତି ରହିଲୁ ବହୁତ ଦିନ ହେଲା, ଯାଆନ୍ତୁ ଆଉ କିଏ ହଉ, ଆମେ MLA ବହୁତ ଦିନ ହେଲା ହେଲୁଣି ଆଉ କିଏ ହଉ, କିନ୍ତୁ କମିଟି ରହିବାକୁ ଆପଣ ଇଚ୍ଛା ନାହିଁ? କମିଟି ପ୍ରଶ୍ନ ଉଠୁନି, ଆପଣ ରିଜାଇନ୍ କରିବେ? ନାଇଁ ନାଇଁ, ମୁଁ ଦେଖିବା, ମୁଁ ଏବେ ରିଜାଇନ୍ କରିବି ନ କରିବି ମୁଁ ନିଷ୍ପତ୍ତି ନେଇନି, କିନ୍ତୁ ମୋର ଇଚ୍ଛା ନାହିଁ।